ଦର୍ଶକ ବନ୍ଧୁ, ମା ମଙ୍ଗଳା ଓଷା ପର୍ବ ଅବସରରେ ଭକ୍ତମାନେ ବାଦ୍ୟଯନ୍ତ୍ର ସହିତ କଳସ ଯାତ୍ରା କରିଥିଲେ। ଭକ୍ତମାନେ ସୁଖ ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ପାଇଁ ମାତାଙ୍କୁ ପ୍ରାର୍ଥନା କରିଥିଲେ। ମଙ୍ଗଳବାର ଆୟୋଜିତ ଏହି ଉତ୍ସବରେ ସହରର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଆସନ୍ତି। ମା ମଙ୍ଗଳାଙ୍କ କଳସ ଯାତ୍ରାରେ ଢୋଲ ଘଣ୍ଟ ହୁଳହୁଳିରେ କମ୍ପି ଉଠିଥାଏ। ମାନସିକଧାରୀମାନେ ଦାଣ୍ଡ ଦ୍ୱାରେ ମା ମଙ୍ଗଳାଙ୍କ କଳସ ରଖି ପୂଜା ଅର୍ଚ୍ଚନା ହୋଇଥାଏ। ମାଆଙ୍କର ବିଶେଷ ପୂଜା ଅର୍ଚ୍ଚନା ମଙ୍ଗଳବାର ହୋଇଥାଏ। ଭକ୍ତିରେ ସହିତ ପୂଜା କରିଲେ ମା ମଙ୍ଗଳା ପ୍ରସନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ଯେଉଁ ଭକ୍ତଙ୍କ ଦ୍ୱାରା ପୂଜା ହୋଇଥାଏ, ମା ମଙ୍ଗଳା ସର୍ବଦା ପରିବାର ଲୋକଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରନ୍ତି। ମାଆଙ୍କ ମହିମାରେ ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ। ମା ମଙ୍ଗଳାଙ୍କ ଯାତ୍ରା ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସନ୍ତି ମାଆଙ୍କ ଆଶୀର୍ବାଦ ନେବା ପାଇଁ। ମା ମଙ୍ଗଳା ଦୟାମୟୀ, ଥରୁଟି ଯାହା ଉପରେ ମା ମଙ୍ଗଳାଙ୍କ କୃପା ହୁଏ ତାକୁ ଦୁନିଆର ସବୁ ଖୁସି ମିଳିଥାଏ। ମା ମଙ୍ଗଳା ସ୍ୱୟଂ ଭଗବତୀ ଦୁର୍ଗା। ମାଆଙ୍କ ପ୍ରସାଦ ରୂପେ କ୍ଷୀରି ପିଠା ଗୁଡ଼ରେ ତିଆରି ହୋଇଥିବା ମୁଆଁ ଏବଂ ମାଆଙ୍କ ଅତି ପ୍ରିୟ ପଣା। ମାଆଙ୍କ ପଣାରେ ଅଛି ଯାଦୁ, କୁହାଯାଇଥାଏ ମାଆଙ୍କ ପଣା ପିଇଲେ ଗ୍ରହ ଦଶ ଖଣ୍ଡନ ହୋଇଥାଏ। ଏହି ପୂଜାରେ ଧୂପ ଦୀପ ଝୁଣା ଇତ୍ୟାଦି ଲାଗିଥାଏ ଏବଂ ଗୁଆ ମନ୍ଦାର ଫୁଲ ନାଲି ଶଙ୍ଖା ମାଆଙ୍କୁ ପ୍ରିୟ ନାଲି ଶାଢ଼ୀ। ଏହି ପୂଜାରେ ଆଉ ଗୋଟିଏ ଚମତ୍କାର ହୋଇଥାଏ, ପୂଜାରେ ଜାନି ଦେହକୁ ମା ମଙ୍ଗଳା ଆସନ୍ତି ଏବଂ ଭକ୍ତମାନେ ମାଆଙ୍କୁ ଦୁଃଖ ଜଣାନ୍ତି। ଦର୍ଶବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ମଙ୍ଗଳା, ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘଡ଼ି ରଖନ୍ତୁ, ଜୟ ମା ମଙ୍ଗଳା। ଦର୍ଶବନ୍ଧୁ, ଗଞ୍ଜାମ ଜିଲ୍ଲା କୁମ୍ପବଡ଼ା ଗ୍ରାମରେ ଥିବା ମା ମଙ୍ଗଳାଙ୍କ କଳସ।